ନୂଆ ଆଶା ଓ ନୂଆ ସମ୍ଭାବନାକୁ ନେଇ ଆସିଲା ନୂଆ ବର୍ଷ। ମହାମାରୀର ମହାପ୍ରଳୟ ମଧ୍ୟରେ ଦେଶବାସୀ ସ୍ୱାଗତ କଲେ ନୂଆ ବର୍ଷକୁ। କୋଭିଡ୍ କଟକଣା ମଧ୍ୟରେ ପାଳନ ହେଲା ଜିରୋ ନାଇଟ୍ ସେଲିବ୍ରେସନ। ମହାନଗରରେ ଅମାନିଆଙ୍କୁ ସାବାଡ଼ କଲା କମିଶନରେଟ୍ ପୋଲିସ। 2022 ରାଜ୍ୟବାସୀଙ୍କ ପାଇଁ ସୁଖ ଶାନ୍ତି ଓ ଆନନ୍ଦର ବର୍ଷ ହେଉ ବୋଲି କହିଲେ ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀ। ଶିକ୍ଷକଙ୍କୁ ନୂଆବର୍ଷ ଭେଟି ବର୍ଷର ଶେଷ ଦିନରେ ରାଜ୍ୟରେ କାର୍ଯ୍ୟରତ 40,000 ଅନୁଦାନପ୍ରାପ୍ତ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ଏବଂ କର୍ମଚାରୀଙ୍କ ପାଇଁ ସରକାର ଘୋଷଣା କଲେ ସପ୍ତମ ବେତନ କମିଶନ ଆଧାରରେ ଦରମା। ଆସନ୍ତା ଜାନୁଆରୀ 2022 ପାଇବେ ବର୍ଦ୍ଧିତ ହାରରେ ଦରମା। ରାଜ୍ୟବ୍ୟାପୀ ଶିକ୍ଷକ ଅଧ୍ୟାପକଙ୍କ ମହଲରେ ଖୁସିର ଲହରୀ। ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ସୁବିଧା ପାଇଁ ଦାବି କଲା ମିଳିତ ଶିକ୍ଷକ ମଞ୍ଚ। 5 କୋଟି ଟପିଲା ଟିକାକରଣ। ଓଡ଼ିଶାକୁ କୋଭିଡ୍ ଟିକାକରଣ ମିଳିଲା ଆଉ ଏକ ସଫଳତା। ଅଦ୍ୟାବଧି 5 କୋଟି ଡୋଜ୍ ଦିଆସରିଥିବା ବେଳେ ଆସନ୍ତା 3 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି 15-18 ବର୍ଷ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ। ସେପଟେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଦେଶବ୍ୟାପୀ ଚିନ୍ତା। ରାଜ୍ୟ ସରକାରମାନେ ଏହାପରେ ସତର୍କ ଦୃଷ୍ଟି ଦେବା ପାଇଁ କେନ୍ଦ୍ର ସରକାର ଦେଲେ ସତର୍କ ସୂଚନା। ଦାୟିତ୍ୱ ନେଲେ ନୂଆ ଡିଜି। ନୂଆବର୍ଷରେ ରାଜ୍ୟ ପୁଲିସର ମଙ୍ଗ ଧରିଲେ ନୂଆ ଡିଜି 1987 ବ୍ୟାଚ୍ର IPS ସୁନୀଲ ବଂଶାଲ। ପୂର୍ବତନ ଡିଜି ଅଭୟଙ୍କଠାରୁ ଦାୟିତ୍ୱ ନେଇଥିବା ଏହି ବରିଷ୍ଠ ପୁଲିସ ଅଧିକାରୀ ବେଶ କିଛି ବର୍ଷ ହେବ କେନ୍ଦ୍ରୀୟ ଡେପୁଟେସନରେ ଥିବାବେଳେ ଓଡ଼ିଶାରେ ମଧ୍ୟ ଦାୟିତ୍ୱର ସହ କର୍ତ୍ତବ୍ୟ ସମ୍ପାଦନ କରିବାର ଅଭିଜ୍ଞତା ଅଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସାଙ୍ଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ମାଓ ଦମନ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ଦେଲେ ସୂଚନା। ଏବେ ସମସ୍ତଙ୍କ ନଜର ଯାଜପୁର ଉପରେ। ରାଜ୍ୟ ରାଜନୀତିର ନାଭିକେନ୍ଦ୍ର ବୋଲି କୁହାଯାଉଥିବା ଯାଜପୁରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଏ କଥାର ସତ୍ୟତା ଅଧିକ ହେବ ବୋଲି ଦୃଢ଼ୀଭୂତ। ନିକଟରେ ଯାଜପୁରଠାରେ ଆୟୋଜିତ BSKY ଯୋଜନାର ଉଦ୍ଯାପନୀ ଉତ୍ସବରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଖୋଲାଖୋଲି ବୟାନକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସବୁରି ମୂଳରେ ବବି ବାବୁଙ୍କ ଉପରେ ସମସ୍ତଙ୍କ ନଜର। 2022 ପ୍ରମାଣିତ କରିବ ବବିଙ୍କୁ ନେଇ ଆରମ୍ଭ ହୋଇଥିବା କଳ୍ପନା ଜଳ୍ପନା।